କାମରେ ଆସୁନି ଶ୍ରମ କାର୍ଡ କାର୍ ଥାଇ ମଧ୍ୟ ଲୋକଙ୍କୁ ମିଳୁନି ସହାୟତା ସରକାର କରିଥିବା ଧାର୍ଯ୍ୟ ପ୍ରାପ୍ୟ ମିଳୁନଥିବାରୁ ଅସନ୍ତୋଷ କାର୍ ରିନୁଏଲ୍ କରାଇ କାମ ସାରୁଛି ଶ୍ରମ ବିଭାଗ ଗଞ୍ଜାମ ହରିଡ଼ା ପଦର ଗାଁରୁ ଆସିଲା ସଙ୍ଗୀନ ଅଭିଯୋଗ ଗାଁରେ 300 କାର୍ଡଧାରୀ ଅଛନ୍ତି ସମସ୍ତେ ଖଟିଖିଆ ଆଉ ଦିନ ମଜୁରିଆ ଶ୍ରମ କାର୍ଡ ଯୋଜନାରେ ଅନ୍ତର୍ଭୁକ୍ତ ବ୍ୟକ୍ତିବିଶେଷ ଚାଷ ଉପକରଣଠୁ ଆରମ୍ଭ କରି ଘର ତିଆରି ସ୍କୁଲ ପିଲାଙ୍କୁ ସାଇକେଲ ପାଠପଢ଼ା ଖର୍ଚ୍ଚ ସହାୟତା ପାଇଥାନ୍ତି ହେଲେ ଏହି ଗ୍ରାମରେ ଶ୍ରମ କାର୍ଡ ହିତାଧିକାରୀଙ୍କୁ କୌଣସି ସହାୟତା ମିଳୁନଥିବା ଅଭିଯୋଗ ହେଉଛି ମୁଁ କିଛି ସୁବିଧା ଏ ଲେବର କାର୍ଡ଼ରୁ ହେଲେ କିଛି ପାଉନି କି କିନ୍ତୁ ମୋ ପିଲାମାନଙ୍କୁ କେଉଁଠି ଆଉ କମ୍ପାନୀ ତରଫରୁ ହେଲେ କିଛି ପାଇପାରୁନାହାନ୍ତି ଆମଠି କ'ଣ ଦିଆଯିବ କହିଲେ ଦେଲେନି କି ପଇସା ମିଳିବା କଥା ମିଳିଲେନି କି ସାଇକେଲ ପିଲାମାନଙ୍କୁ ମିଳିବା ପାଇଁ ସେ ତାହେଲେ କିଛି ଆମେ ପାଇଲୁନୁ ପିଲାମାନଙ୍କର ଗୋଟେ ପୁଅ ଫାର୍ଷ୍ଟ ଇୟର୍ ପଢ଼ୁଛି ଆଉ ଝିଅ ଗୋଟେ ପ୍ଲସ୍ ଟୁ ପଢ଼ୁଛି ଆଉ ଗୋଟେ ଝିଅ ଅଷ୍ଟମ ପଡ଼ିଲାଣି ସବୁ ଫର୍ମ ନେଇକି ପକାଉଛୁ କାହିଁକି କିଛି ମିଳିବାକୁ ନାହିଁ ହଁ ହବ କହୁଛନ୍ତି କାହିଁକି କିଛି ନାହିଁ ଧୀର ହେଉଛନ୍ତି ହେଲେ ଆମର ଅଷ୍ଟମ ରହୁଛି ସେଠି ଫାର୍ଷ୍ଟ ଇୟର୍ ପ୍ଲସ୍ ଟୁ ହେଲାଣି କିଛି ମିଳିନି ଏ ପିଲାକୁ ବାରମ୍ବାର ଶ୍ରମ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ମଧ୍ୟ କାହା କାନରେ ପଡ଼ୁନି ଏମାନଙ୍କ ଗୁହାରି ଯାହାକୁ ନେଇ ହିତାଧିକାରୀଙ୍କ ନିକଟରେ ଅସନ୍ତୋଷ ଦେଖିବାକୁ ମିଳିଛି ଦୀର୍ଘ 5 ବର୍ଷ ହେଲା ଶ୍ରମ କାର୍ଡ ରିନୁଆଲ କରି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ କେବେ ସାହାଯ୍ୟ କରିବେ ପଇସା ମିଳିବା ଗଲୁରୁ ପଇସା ବି ମିଳିନି କିଛି ନାହିଁ ବାବା ବୋଉ ପରିଶ୍ରମ କରି ପାଠ ପଢ଼ାଉଛନ୍ତି ଯାହା ଯୋଜନା ଅଛି କିଛି କହୁନାହାନ୍ତି ସରକାର ଖାଲି କହୁଛନ୍ତି ଯୋଜନା ଅଛି ଏଇଆ ମିଳିବ ସେଇଆ ମିଳିବ କହିଲେ କିଛି ବି ମିଳିନି ଯେ ଏ ଲେବର କାର୍ଡ଼ରେ ଲେଖିଛନ୍ତି ମୃତ୍ୟୁକାଳୀନ ସହାୟତା ଯନ୍ତ୍ରପାତି ସହାୟତା ସାଇକେଲ ସହାୟତା ଏଜୁକେସନ ସହାୟତା କିନ୍ତୁ ଏ ସବୁ ଜିନିଷରୁ ଲୋକମାନେ ବଞ୍ଚିତ ରହିଛନ୍ତି କିନ୍ତୁ ରିନୁ ବାନ୍ଧିବାଟା ସମସ୍ତେ ବାନ୍ଧୁଛନ୍ତି ସରକାରଙ୍କୁ କହିବା କଥା ଶ୍ରମିକମାନଙ୍କୁ ତାଙ୍କର ଠିକ୍ ନ୍ୟାୟ ଯେଉଁ ଲେବର କାର୍ଡ଼ରେ ଯାହା ଲେଖୁଛନ୍ତି ଠିକ୍ ତାଙ୍କୁ ମିଳୁ ଖୁବ୍ ଶୀଘ୍ର ଏହି ହିତାଧିକାରୀଙ୍କୁ ଶ୍ରମ କାର୍ଡ଼ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି ଆସ୍କାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍